ଏଠି ଆଜ୍ଞା ମୁଁ ସେଇଟା କହିବି ନା ମୋ ଅଥରିଟି ବିଷୟରେ ମୁଁ କିଛି କାହାକୁ କହିବିନି, ଯେହେତୁ ମୋ ଉପରେ ଯାହା ବିତିଥିଲି ମୁଁ ସେଗୁଡ଼ା କହୁଛି। ଆଚ୍ଛା ଅଲଗା ଜିଲ୍ଲାର ସୁପରିଟେଣ୍ଡେଣ୍ଟ ମାନେ ମୁଁ ସେ ଅଲଗା ଜିଲ୍ଲା କଥା କହିପାରିବି ନାହିଁ। ଆଚ୍ଛା ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଆପଣଙ୍କର ଅଭିଯୋଗ, ଏଇ ଅଭିଯୋଗ ଆପଣ ପ୍ରଥମ ଥର ପାଇଁ ନାଇଁ ଆପଣଙ୍କର? ଆ ପୂର୍ବରୁ ମୁଁ ବହୁତ ଥର କହିଛି, ମୋତେ ହଇରାଣ କରାଯାଇଛି, ମୋତେ ହେଲେ ପ୍ରମୋସନ 2019 2020 ଅକ୍ଟୋବର ମାସରେ ମୋର ପ୍ରମୋସନ ହେବାର ଥିଲା। ମୋତେ କମିଶନ ଅଫିସରେ କ'ଣ କଲେ, ମୋ CCR ଫାଇଲ୍ଟାକୁ ହଜେଇଦେଲେ, ମୋତେ ହଇରାଣ କରିବା ପାଇଁ ମୋ CCR ଫାଇଲ୍ଟାକୁ ହଜେଇଦେଲେ, ହଜେଇ ଦେଇକି ମୋତେ ପ୍ରମୋସନରୁ କାଟିଦେଲେ। ଯେଉଁଥିରେ ଜଣେ ଇନଭଲ୍ଭ ଥିଲେ ତାଙ୍କ ନାଁ ମୁଁ କହୁଛି, ସିଏ ହେଲେ ଜଏଣ୍ଟ ସେକ୍ରେଟେରୀ ଜଣେ ଅଛନ୍ତି, ଯିଏ ପଇସା ଖାଇକି ସେ ରହିକି ସବୁ କାରବାର କରୁଛନ୍ତି, ସିଏ କ'ଣ କଲେ ମୋତେ ଇଣ୍ଟେନ୍ସନାଲି କାହା କଥାରେ ପଡ଼ିକି ଯେ ତାକୁ ପ୍ରମୋସନ ଦିଅ ନା ଏଇଟା ଖରାପ ପିଲା, ଏ କାମ କରୁନି, ଆମ ବିଜନେସ୍ କରୁଛି। ମୋ ମିସେସ୍ ଆମ ବିଜନେସ୍ କରୁଛନ୍ତି, ମୁଁ ଗୋଟେ ସଚ୍ଚୋଟ ଅଫିସର, କିନ୍ତୁ ସେଇଟା ସେମାନେ ସହି ପାରୁନାହାନ୍ତି, ଇଏ କାହିଁ ଏତେ ଇନକମ୍ କରୁଛି, ଇଏ କାହାକୁ ମାନୁନି କାହିଁକି, ଏତେ ମେଣ୍ଟେନ୍ କରୁଛି କାହିଁକି। ତେଣୁ ସେମାନେ ମୋତେ ଏମିତି ହଇରାଣ ଯେତେ କଲେ, ମୁଁ ଗୋଟେ ଲେଖିକି ଦେଇଥିଲି ସେ ସମୟରେ, ମୋତେ ବାଧ୍ୟ ହୋଇକି ମାସେ ଭିତରେ ସେମାନେ ପ୍ରମୋସନ ଦେଇଥିଲେ, ମୋତେ ଭୁବନେଶ୍ୱର ପ୍ରମୋସନ କରି ପଠାଇଲେ। ମୁଁ ଭୁବନେଶ୍ୱର 4 ଦିନ ରହିଛି, ପୁରୀରୁ ଜଣେ ଥିଲେ ବିକାଶ ନାୟକ ବୋଲି, ତାଙ୍କୁ ହଠାତ୍ କିନା ଅର୍ଡ଼ର ହେଲା ମୋତେ ଚେଞ୍ଜ କରିଦେଲା ପୁରୀକୁ, ସେଇଟା ମୁଁ ଭାବୁଛି ସେ ଜଗନ୍ନାଥ ମହିମା ସିଏ ମୋତେ ଏଠି ନେଇ ଆଇଲେ। ହେଲେ ଗୋଟେ ପଟେ ଆପଣ ନିଜେ କହୁଛନ୍ତି ସଚ୍ଚୋଟ ଅର୍ଥର ଅପ୍ରିୟ ସତ୍ୟ କହୁଛନ୍ତି, ଅନ୍ୟପଟେ ଆପଣ ହଇରାଣ ହେଉଛନ୍ତି, ବର୍ତ୍ତମାନ ଆପଣ କ'ଣ ମାନେ ସେଇ ଇଏକୁ କମ୍ପ୍ରମାଇଜ୍ କରିବେ ନା ଯେଉଁଥିରେ ଷ୍ଟିକ୍ କରୁଛନ୍ତି ସେଇଥିରେ? ମୁଁ ଯାହା ବର୍ତ୍ତମାନ ଅଛି ମୋତେ ଜାଣିଛି, ଆଶିଷ ସିଂ ଅଛନ୍ତି, ଅନ୍ୟାୟ ହେବନି, ବର୍ତ୍ତମାନ ଯାହା ହେବ ଠିକ ହେବ, ଜଗନ୍ନାଥ ଅଛନ୍ତି 55-60 ବର୍ତ୍ତମାନ ହେଲାଣି, ପାଣ୍ଡିଆନ ସାର୍ ଅଛନ୍ତି, ବହୁତ ଭଲ ଭଲ ଅଫିସର ଅଛନ୍ତି, ସମସ୍ତେ କରପ୍ଟ ନୁହନ୍ତି, କିଛି ଲୋକଙ୍କ ପାଇଁ ହୋଲ୍ ମାନେ ଆମ ରାଜ୍ୟ ଆଜି ଇଏ ହେଉଛି। ଆପଣ ଦେଖନ୍ତୁ, ଯଦି ପୋଲିସବାଲା ବର୍ତ୍ତମାନ କଲେକ୍ସନ ନ କରିବେ, ଗାଁ ଗାଁରେ ମଦ ବନ୍ଦ ହେଇଯିବ, ସେମାନେ ଡର ଆସିବ, ଆଡ଼େ ଏକ୍ସାଇଜବାଲା ସେ ଧରିବେ। ଏଇ ଯେଉଁ ପୋଲିସର ରହୁଛନ୍ତି ଗ୍ରାମ ରଖି, ତାଙ୍କର ଯେଉଁ ରହିଲେ ହୋମଗାର୍ଡ଼, ସେ ସବୁ ବୁଲି ବୁଲି ଗାଁ ସାରା କଲେ, ଗାଁ ଗାଁ ମଦ। ତ ଆପଣଙ୍କ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଆପଣ ଏଠି ଓଡ଼ିଶାରେ ରହିସାରିଲେଣି, ଏଇ ପୁରୀ ଡିଭିଜନର ବର୍ତ୍ତମାନ କେମିତି ଚାଲିଛି ଆପଣଙ୍କର? ପୁରୀ ଡିଭିଜନ ଆମର ବହୁତ କଷ୍ଟ ଚାଲିଛି, ଷ୍ଟାଫ୍ ନାହାନ୍ତି, ମୋର 2-3 ଷ୍ଟାଫ୍, ମୁଁ ତ ପୁରା ଜିଲ୍ଲା ଦାୟିତ୍ୱ, ତେଣୁ ମୋତେ ଏଠି ଷ୍ଟାଫ୍ 10 ଖଣ୍ଡେ ଷ୍ଟାଫ୍ ଦିଅନ୍ତୁ, ମୋତେ ଗୋଟେ ଗାଡ଼ି ଦିଅନ୍ତୁ, ଗାଡ଼ି ମୋର ନାହିଁ, ଆମେ ଅଲଗା ଗାଡ଼ି ମାଗିକି ନେଉଛୁ, ଗୋଟେ ଗାଡ଼ି ଦିଅନ୍ତୁ, ପାୱାର ଦିଅନ୍ତୁ ଆମକୁ, ଷ୍ଟାଫ୍ଙ୍କୁ କିଛି ଇଏ ଦିଅନ୍ତୁ, ସବୁ ଦିଅନ୍ତୁ, ଆମ ଇଏ ଦରମା ଟିକେ ଆମର ବଢ଼ାଯାଉ, କାରଣ 40,000 ଦରମା ଆମ ଘର ଭଡ଼ା 10,000 ଦେଉଛି, ଆମକୁ HR ବିଲ୍ 450 ଟଙ୍କା ମିଳୁଛି HR, ଆପଣ ଚିନ୍ତା କରନ୍ତୁ। ଆପଣ ନିଜେ କହୁଛନ୍ତି ସବୁ ଏକ୍ସାଇଜରେ କିଛି ନା କିଛି କର୍ମଚାରୀ ଅଛନ୍ତି, ପୁରୀ ଅଫିସରେ ସେଭଳି କିଛି? ଆଜ୍ଞା ମୁଁ ସେ କଥା କହିପାରିବିନି, ଆଜ୍ଞା ମୁଁ କାହା ବିରୁଦ୍ଧରେ ଅଭିଯୋଗ ନାହିଁ, ମୁଁ ଯେଉଁଟା ମୋତେ ଯେଉଁ କଷ୍ଟ ହେଇଛି, ମୁଁ ଯେଉଁଟା ଫିଲ୍ କରୁଛି ମୁଁ ସେଇଟା କହିବି। ଆପଣ ବର୍ତ୍ତମାନ ଯେଉଁ ରେଡ୍ କରୁଛନ୍ତି ବା ଯେଉଁ ଟାଇପ୍ର ରେଡ୍ ଚାଲିଛି, ଆମ ଭାଷାରେ କୁହାଯାଏ ଯେ ଆଖି ଦୃଷ୍ଟିଆ ରେଡ୍ ନୁହଁ ନା, ଆମର ଏକ୍ସାଇଜର ଯଦି ଦେଖିବେ ବହୁତ ସୁନ୍ଦର ରେଡ୍, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ କେସ୍ ଫିଗର୍ ଦେବି ଆପଣଙ୍କୁ, ମୋର ମୋ କ୍ୟାରିୟର ପୁରୀରେ ଆସିଲା ଦିନ ଠାରୁ ମୁଁ କେମିତିଆ କେମିତିଆ କେସ୍ କରିଛି। ଦେଖ ଅନେକ ବର୍ତ୍ତମାନ ପୁରୀ ଗୋଟେ ହବ୍ ପ୍ଲେସ୍ ପାଲଟିଛି, ଏଇ ଯେଉଁ ବ୍ରାଉନ୍ ସୁଗାର, ସେଇଟା ଆମେ ବନ୍ଦ କରିବା ଆଜ୍ଞା, ସେଇଟା ଆମେ ମୋତେ ଷ୍ଟାଫ୍ ଦିଅନ୍ତୁ, ମୋତେ ଗାଡ଼ି ଦିଅନ୍ତୁ, ମୁଁ ମାସେ ଭିତରେ ବନ୍ଦ କରିଦେବି, ମୋତେ ଟିକେ ସପୋର୍ଟ କରାଯାଉ, ମୋତେ ଟିକେ ଗାଡ଼ି ଦିଆଯାଉ, ଷ୍ଟାଫ୍ ଦିଆଯାଉ, ମାସେ ଭିତରେ ଯଦି ମୁଁ ପୁରୀରେ ପୁରା କ୍ଲିନ୍ କରିଦେବି ଏକ୍ସାଇଜ୍କୁ, ତାହେଲେ ମୋତେ କହିବେ। ସବୁ ଲେଖିକି ଦିଆଯାଇଛି ଆଜ୍ଞା, ଲେଖିକି ଦିଆଯାଇଛି, ଚିଠି ବି ମୋତେ ଅଛି, ମୁଁ ଲେଖିକି ସବୁ ଜଣେଇଛି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ କିଛି ଚୁପ୍ ରହୁଛନ୍ତି, କାରଣ ଆମ ସୁପରିଟେଣ୍ଡେଣ୍ଟ ସେ କିଛି ପାଠ ଜାଣିନାହାନ୍ତି, ସେ ଆ ତା କଥାରେ ପରିଚାଳିତ ହେଉଛନ୍ତି, ମୋତେ ଆସିଲେ ମୋତେ ହାରାସ କଲେ, ମୋତେ କାମ ଦେଲେନି, ଦାୟିତ୍ୱ ଦେଲେନି, ଷ୍ଟାଫ୍ ଦେଲେନି, ମୋତେ ବସେଇଦେଲେ। ଏଇ 1 ତାରିଖଠାରୁ ମୁଁ ବାଧ୍ୟ ହୋଇ, ମୁଁ କହିଲି ଯଦି ମୋତେ ଦେଉନ ମୁଁ ଗୋଟେ ଚାର୍ଜ ନେବି ଆଉ ମୁଁ କାମ କରି ଦେଖେଇବି, ମୁଁ ବାଧ୍ୟ ହୋଇକି ନେଲି, ଯେଉଁଥିରେ ମୋତେ ସପୋର୍ଟ ବି ସେ କରୁନଥିଲେ, ହଇରାଣ କରୁଥିଲେ। ଆଜି ସେଇ ଯେଉଁ କହୁଥିଲି ଯେଉଁ ଜଏଣ୍ଟ ସେକ୍ରେଟେରୀ ନା ଯେଉଁ ଅଣ୍ଡର ସେକ୍ରେଟେରୀ ଜଣେ ଅଛନ୍ତି, ତାଙ୍କ ବୁଦ୍ଧିରେ ପରିଚାଳିତ ହୋଇ ସଞ୍ଜୟ ପଣ୍ଡା ଗୋଟେ ଖରାପ ଅଫିସର, ତାକୁ ତୁମେ ହଇରାଣ କର, ତାକୁ କିଛି ଦିଅନି, ତାକୁ ବସେଇ ଦିଅ, ତାଙ୍କ ବୁଦ୍ଧିରେ ପଡ଼ି ଇଏ ମୋତେ ହଇରାଣ କଲେ। ମୁଁ ଯେଉଁ ଇନ୍ସପେକ୍ଟର ହୋଇ ଜଏନ୍ କଲି, ଜଣେ ସବ୍ ଇନ୍ସପେକ୍ଟର ପ୍ରକାଶ ସାହୁକୁ ଚାର୍ଜ ଦିଆଗଲା, ମୁଁ ଇନ୍ସପେକ୍ଟର ହେଲି କିନ୍ତୁ ସବ୍ ଇନ୍ସପେକ୍ଟରକୁ ଚାର୍ଜ ଦିଆଲେ, ମୋତେ ବହୁତ କଷ୍ଟ ହେଲା, କିନ୍ତୁ ମୁଁ କିଛି କହିଲିନି। ତାପରେ ଶୁଣନ୍ତୁ, ତାପରେ ଜୁନ୍ ମାସରେ ମାନସୀ ସାହୁ ବୋଲି ଜଣେ ଇନ୍ସପେକ୍ଟର ଆସିଲେ ପ୍ରମୋସନ ହେଇକି ଆମ ବ୍ୟାଚ୍ର, ସେ ତଳେ ମୋ ଠାରୁ ଜୁନିୟର, ତାଙ୍କୁ ତାହେଲେ ଦିଆହେଲା ରେଞ୍ଜ ଇନ୍ସପେକ୍ଟର, ମୋତେ ପାୱାର ଦିଆଗଲାନି। ମୁଁ ଏତେ କଷ୍ଟ ସହି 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 ଯେତେ ରହିଲି, ମୁଁ ବାଧ୍ୟ ହେଲି, ମୁଁ ହେଲେ ଆପଣ ଯଦି ପାୱାର ନଦେବେ ମୁଁ ପାୱାର ନେବି ଆଉ କାମ କରିବି। ମୁଁ 1 ଜୁନ୍ 1 ତାରିଖ ଅଫିସ୍ ପୂଜା କଲି, ଅଫିସ୍କୁ ବାଗେଇଲି, 1 ତାରିଖ ରେଡ୍ କରିକି 3ଟା କେସ୍ ଧରିଲି, ତାକୁ ଫରୱାର୍ଡ଼ କଲି। ଆଜ୍ଞା ରହୁଥିବ, ଆଜ୍ଞା ମୁଁ କହିପାରିବିନି, ତାଙ୍କର ସିଏ ଆମ ସୁପରିଟେଣ୍ଡେଣ୍ଟ ଆଜ୍ଞା କାମ ଜାଣନ୍ତିନି, ସିଏ ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଚର୍ଚ୍ଚାରେ ତାଙ୍କ ଟାଇମ୍ ଯାଏ, ସିଏ ମୋ ଷ୍ଟାଫ୍କୁ ନେଇ ୟୁଟିଲାଇଜ୍ କରନ୍ତି, କାହାକୁ ବୁଲେଇ ନେବେ, କିଏ ଖାଇବ, କିଏ ମନ୍ଦିର ଯିବ, ଏଇ କାମ ସିଏ କରନ୍ତି ଆଜ୍ଞା, ସିଏ କାମ କିଛି ଜାଣିନାହାନ୍ତି। ତାଙ୍କର ଗେଷ୍ଟ ବୁଲିବା ଧନ୍ଦାଟା ତାଙ୍କର ଇଏ, ତାଙ୍କୁ ଯେତେବେଳେ ଫୋନ୍ କଲେ ଏ ତମେ ବ୍ୟସ୍ତ ରୁହ, ମୁଁ ଗେଷ୍ଟ ବୁଲିବାକୁ ଆସିଛି, ଗୋଟେ ଅଫିସର ଆସିଛନ୍ତି, ସିଏ ଆସିଛି, ଇଏ ଆସିଛି, ଏଇ ଧନ୍ଦା ତାଙ୍କର। ଲାଷ୍ଟ କ୍ୱେଶ୍ଚନ୍ ଫାଇନାଲି, ଆପଣ କ'ଣ ଆପଣଙ୍କର ଏକ୍ସାଇଜ୍ କମିଶନର ଏବଂ ପୁରୀ ଏସ୍ପିଙ୍କ ପ୍ରତି କ'ଣ ବାର୍ତ୍ତା ରହିବ? ମୁଁ ପୁରୀ ଏସ୍ପିଙ୍କୁ କିଛି କହିବାକୁ ଚାହିଁବି, ଯେ ମୁଁ ଆପଣ ସେ ଆମ ଅଥରିଟି ନୁହନ୍ତି, ମୁଁ ଏକ୍ସାଇଜ୍ କମିଶନରଙ୍କୁ କହିବାକୁ ଚାହିଁବି, ଆପଣ ଯେହେତୁ ପୁରୀ ହେଉଛି ଜଗନ୍ନାଥଙ୍କ ଧାମ, ତାକୁ ଗୋଟେ ସ୍ୱଚ୍ଛ ନିର୍ମଳ ସହର କରାଯାଉ, ଗୋଟେ ଆଇନ କରାଯାଉ, ଗାଡ଼ି ପାର୍କିଂ ହେବନି, ଷ୍ଟ୍ରିକ୍ଟଲି ହେବ,
କେହି କାହାକୁ ମାନୁନାହାନ୍ତି କାହିଁକି ତମର ତ ଏତେ ଷ୍ଟାଫ୍, ତମେ ସବୁଠି ଗୋଟେ ଗୋଟେ ଫୁଟ୍ରେ ଗୋଟେ ଠିଆ କରିଦେଉ ସମୁଦ୍ର କୂଳରେ, ଗାଡ଼ି କାଇଁ ପାର୍କିଂ ହବ? ତମର ତାହେଲେ କଡ଼ା ନିୟମ ନାହିଁ, ଗାଡ଼ି ଯାଇ ପାର୍କିଂ ଫାଇନ୍ କରିଦେବ 2000 ଟଙ୍କା, କାହିଁକି ହେଉନି? ମନ୍ଦିରରେ ଲୋକ ଘୋ ଗା, ସବୁ ଗାଡ଼ି ପାର୍କିଂ ରାସ୍ତା କଡ଼ରେ, କାହିଁକି ହେବନି? ସିଷ୍ଟମେଟିକ୍ ହେଇପାରିବ, ଚାହିଁଲେ ସବୁ ହେଇପାରିବ, ସବୁ ମନୋବଳ ଦରକାର। ପୁରା ବିଗିଡ଼ି ଯାଇଛି, ନହେଲେ ଦିଦିଟା ମର୍ଡ଼ର ହୁଅନ୍ତାନି, ନହେଲେ ଏମିତି ଅସୁବିଧା ହୁଅନ୍ତାନି, ପୁରୀରେ ଏତେ ମାନେ ଏତେ ଗୁଡ଼ାଏ କ୍ରାଇମ୍ ହୁଅନ୍ତାନି, ପୁରୀ ଭଳିଆ ଠାକୁରଙ୍କ ଜାଗାରେ ଏଗୁଡ଼ା ହୁଅନ୍ତା ନାହିଁ। ନଦେଇ ପଇସା କଲେକ୍ସନ୍ କରିବାରେ ବ୍ୟସ୍ତ।